बाबू नरे छोट बैग दे ने छोटू क्या हुआ सब नड़िया नड़िया रखे ତଳେ ରଖି ଭାଇ ଆସିବ ନମ କର କଣ କହିଲ ଠାକୁରଙ୍କୁ ବାବୁନୁ କଣ କହିଲ କଣ ହଉଛି ଏପଟେ
କଣ ମାଗୁଛୁ? ସଇଲାଣି ବା ସବୁ ସଇଲାଣି ବା, ସେ ଚାଉଳ ନେଲେ ନା? ସେ କହୁଛି ଚାଉଳ କାହିଁକି ନେଲେ ମୁଁ ନେବି ଆଉ। ପ୍ରସାଦ ପାଇବେ ବୋଲି ସବୁ ବସିଛନ୍ତି, ଯିଏ ବି ବସିଛନ୍ତି ପତ୍ର ଧରିକି ଦେଖନ୍ତୁ। ହଁ, ଛୋଟ ଭାଇ ଖାଉଛି, ଚିଣ୍ଟୁ ଭାଇ ଖାଉଛି, ଡାଙ୍ଗ ନେଇଗଲେ ଜିତ ଡାଙ୍ଗ, ଛୋଟୁ ଡାଙ୍ଗ ଦେଇଦେ। ଛୋଟୁ ଦେଇଦେ ଡାଙ୍ଗ। ଫୁଲବରା ଖାଉଛନ୍ତି, ଛୁଆ ସବୁ ଏଠି ଫୁଲବରା ଖାଉଛନ୍ତି। ଜିତ ବି ଭାଇ ସାଙ୍ଗରେ ବସି ଖାଉଛି, ଟେଷ୍ଟି। ପତ୍ର ଛୋଟ ପତ୍ର କାଟିଦେ। ସୁପର ପତ୍ର କାଟିଦେ, ପତ୍ର କାଟିଦେ ତା ପାଟିରୁ, ଖୁଣ୍ଟି ପତ୍ର ଗୁଡା ବାହାର କରିଦେ। ଟେଷ୍ଟି ନାନି, କହୁଛି କହୁଛି ସୁପର ଟେଷ୍ଟି। ସେକୁ ଖାଇବେନି, ଅଳ୍ପ ଦେବ ଦେଖି ବୁଝିଲ ନା, ସେ ସେଇଆକୁ ଖାଇବ, କାହିଁକି କହିଲି ଖଟା ଖଟା ଟିକେ ଲାଗିବ ନା, ସେ ଖାଇବ ସେଇଆକୁ। ନଡ଼ିଆ ଖାଇବେନି, ତାକୁ ଆଉ ଟିକେ ଇଏ ଦଉନା, କୋଳି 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 ଦିଅବା ଏଇ ଭାଇ ଏଠି ଅଛି, ଦଉନା ମିଠା। ହଁ, ତାର ଦେବି ଗୋଟେ ନଡ଼ିଆ ଦିଅ, ଟଣ୍ଟର ଲଗେଇଦେବ ନା, ନଡ଼ିଆଟା ନେଇ ଆସନି, ଟଣ୍ଟର ଲଗେଇଦେବ ନଡ଼ିଆ। ଛୋଟ ପୁଅ ପାଖକୁ ନଡ଼ିଆ ନେଇ ଆନି, ଖାଇପାରିବନି, ଟଣ୍ଟର ଲଗେଇଦେବ ନଡ଼ିଆ, ନଡ଼ିଆ ତୁ ଖାଇଦେବୁ। ଖାଇଦେ ଖାଇଦେ ବାବୁ, ଖା ଖା। କାନ ଭାଇକି ବେଶୀ ଦିଅ ନହେଲେ ଶୁଖି ଯାଉଛି, ସିଏ ଶୁଖି ଯାଉଛି ନା ତୁ ଶୁଖି ଯାଉଛୁ, ସିଏ ଶୁଖି ଯାଉ ନା ତୁ ଶୁଖି ଯାଉ ନା। ନା ରହିଥା, ତୁ ଅଙ୍ଗୁରୁ ଗୋଟେ ତା ପାଖରେ ବସିକି ଆଉ ଜାଗା ଅଛି ନା, କାଢି ପକେଇବ ସବୁ, ତଣ୍ଟେ ଲାଗିବ ତା ହାତ ଅଛି ନା, ସିଏ ଖାଇବ, ତୁ ଖେଚେଇ ଗଲା ତାକୁ ତଣ୍ଟେ ନାଗିବ। ହଁ କାଢିଦେ କାଢିଦେ କାଢିଦେଉନ, କାଢିଦେ ଖାଇଦେ। ହଁ ହଁ ଖା, ଭାଇ ଦେଇଛି, ହଉ ଖା। ସେପଟେ ଦେଖିବା ସେ।
Bye gadi samasam ko bye. Bye samasam bye. Ha. Samasam. Jai samasam.